ଏମିତି ପାଟି କରୁଛ କାହିଁକି? ଜଗନ୍ନାଥଙ୍କର ହାତ ଗୋଡ ଅଛି ତ, ସେ କାନ୍ଥ ଭାଙ୍ଗିକି ଚାଲି ଆସିବେ। ମୋତେ ତ ମନ ଇଚ୍ଛା ଶୁଣେଇ ଦେଇ ଚାଲି ଆସିବେ। ଏଠି ପୁଣି କାହା ପାଖରେ କମ୍ପ୍ଲେନ୍ କରୁଛୁ? ଓ ଅବା, ନିଶ୍ଚିତ ଭାବେ ବହୁତ ଖୁସି। ମାନେ 2 ବର୍ଷ କରୋନା ପରେ ମଝିର ଗାଇଡ଼ଲାଇନ୍ସ ଖୋଲିଥିଲା, ତାପରେ ପୁଣି ବନ୍ଦ ହେଲା। ଆଉ କଳାକାର ପ୍ରାୟତଃ ଦେଖନ୍ତି, ଯଦି ପ୍ରାୟ ସ୍କୁଲ ପାଖରୁ ଆରମ୍ଭ କରି ଦୋକାନ ବଜାର ଅଫିସ ସବୁ ଖୋଲିଲାଣି, କିନ୍ତୁ ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି ଯାତ୍ରା କଳାକାର। କଳାକାରମାନେ ବହୁତ ଅସୁବିଧା ଅଛନ୍ତି, କିନ୍ତୁ ଏବେ ଯେଉଁ ଗାଇଡ଼ଲାଇନ୍ ହେଇଛି ଯେ ଯାହା ବି ହେଉ 2000 ଦର୍ଶକ ନେଇ ହେଲେ ମଧ୍ୟ ଆମେ ଦର୍ଶକମାନେ ପହଞ୍ଚିବୁ, ବହୁତ ଖୁସି ଅଛୁ। ଆଉ ସରକାରଙ୍କୁ ଧନ୍ୟବାଦ, କିନ୍ତୁ ଜିଲ୍ଲାପାଳ ଟିକେ ଏପଟ ସେପଟ କରୁଛନ୍ତି। ପ୍ରତି ଜିଲ୍ଲାପାଳ ଯଦି ଆମକୁ ପରମିଶନ ଦେଇଦିଅନ୍ତେ ତାହେଲେ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସରକାର ଏଇଟା ବିଗତ ଦିନରୁ ଅନୁମତି ଦେଇଥିଲେ ଯେ କି ଯାତ୍ରା ପରିବେଷଣ ହୋଇପାରିବ, ଫିଲ୍ମ ହଲ୍ ଖୋଲିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଫିଲ୍ମ ବି ରିଲିଜ୍ କଲା, ବର୍ତ୍ତମାନ ସୂର୍ଯ୍ୟବଂଶୀ ରିଲିଜ୍ କରିଛି, ସେଠି ବି ଦର୍ଶକଙ୍କ ପାଇଁ ଅନୁମତି ରହିଛି, ଆମେ ଦର୍ଶକ ଯାଉଛନ୍ତି, ସେଠି ଫିଲ୍ମ ହଲ୍ ବି ଚାଲିଛି। କିନ୍ତୁ ଆଜି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଏଇଟା ହେଉଛି 2000 ଦର୍ଶକଙ୍କୁ ନେଇକି ଯାତ୍ରା ପରିବେଷଣ ହୋଇପାରିବ, ମେଲୋଡି ବି କାର୍ଯ୍ୟକ୍ରମ ଆମେ କରିପାରିବୁ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ କି ଯଦି ରାତିରେ କର୍ଫ୍ୟୁ ରହୁଛି ତାହେଲେ କେମିତି ଯାତ୍ରା ପରିବେଷଣ ହେବ? ଠିକ୍ ଅଛି, SRC ଆମ କଳାକାରଙ୍କର ଦୁଃଖଟାକୁ ଅନୁଭବ କରିଛନ୍ତି, ସରକାର ଆମକୁ ଅନୁମତି ଦେଇଦେଲେ। ସରକାରଙ୍କ ଭିତରେ ଜିଲ୍ଲାପାଳ କ'ଣ ନୁହନ୍ତି? ଜିଲ୍ଲାପାଳଙ୍କର ଦାୟିତ୍ୱ ରହୁଛି ଯେ କି ତାଙ୍କ ଅଞ୍ଚଳରେ ମନୋରଞ୍ଜନ କାର୍ଯ୍ୟକ୍ରମ କେମିତି ହୋଇପାରିବ, ସେଥିପାଇଁ ଜିଲ୍ଲାପାଳ ମଧ୍ୟ ତାଙ୍କ ଦାୟିତ୍ୱ ତୁଲାଇବା ଦରକାର। ତେଣୁ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ଏ ଧର୍ମକୁ ଆଖିଠାର ମାରିଲା ଭଳିଆ କଳାକାରଙ୍କୁ ଭୁଆଁ ବୁଲାଇବା କାମଟା ବନ୍ଦ କରନ୍ତୁ, ଏବଂ ଜିଲ୍ଲାପାଳଙ୍କୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ତାଙ୍କୁ ଗୋଟେ ନୋଟିଫିକେସନ୍ କରାଯାଉ, ପ୍ରତ୍ୟେକ ଜିଲ୍ଲାରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେବା ଦରକାର। ଆମକୁ ଆଜି ଗାଇଡ଼ଲାଇନ୍ ମିଳିଯାଇଛି, ଆମେ ବହୁତ ଖୁସି ଅଛୁ, ଖୁସି ଭିତରେ ବି ଟିକେ ଦୁଃଖ ଅଛି ମନରେ। ସିନା ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଇଦେଇଛନ୍ତି, କିନ୍ତୁ ପ୍ରତ୍ୟେକଟି କୋଣ ଅନୁକୋଣରେ ଆମର ଯେଉଁ ଜିଲ୍ଲାପାଳ ମହୋଦୟ, ସେମାନଙ୍କ ପରମିସନ୍ ନ ନେଲେ ଯାତ୍ରା ହୋଇପାରିବନି। ପ୍ରତ୍ୟେକଟି ଜାଗାରେ ବି ଜିଲ୍ଲାପାଳ ମହୋଦୟ ମାନେ ପରମିସନ୍ ଦେଉନାହାନ୍ତି, କେଉଁଠି ଦେଉଛନ୍ତି କେଉଁଠି ଦେଉନାହାନ୍ତି, ଗୋଟେ କ୍ୟାମ୍ପ କଲାବେଳକୁ ଆଉ 2ଟା କ୍ୟାମ୍ପ ବସିଯାଉଛୁ, ସେଇଟା ବହୁତ ଦୁଃଖ ଲାଗୁଛି। ସେଇଟା ଟିକେ କ୍ଲିୟର ହୋଇଗଲା ପରେ ଆମେ ସମସ୍ତେ ବହୁତ ଖୁସି ହୋଇଯିବୁ। ଖାଲି ଆମେ ନୁହଁ, ସବୁ ସେକ୍ସନର ମାନେ ଆମ ଯାତ୍ରା ଆମର ଯେଉଁ ମଞ୍ଚ, ଆମେ ଖାଲି ଯାତ୍ରା କରିଦେଉଛୁ ବୋଲି ଆମେ 2 ପଇସା ପାଉନୁ, ଯାତ୍ରାଟା ହେଲେ ଗୋଟେ ସର୍କସ୍ ପାର୍ଟି ଆସି ପଡ଼ିପାରୁଛି, ଯାତ୍ରା ହେଲେ ଗୋଟେ ଯେକୌଣସି ସେକ୍ସନର ଗୋଟେ ବିକା, ଯେଉଁ କସମେଟିକ୍ ହେଉ କିମ୍ବା ବାଦାମ ମଟର ହେଉ, ସମସ୍ତେ 2 ପଇସା ପାଇବେ, ଖାଲି ଯାତ୍ରା କଳାକାର ପାଇବେନି। ତେଣୁ ସବୁ ଜାଗା ଯଦି କ୍ଲିୟର କରାଯିବ ତାହେଲେ ସବୁ ସେକ୍ସନ ମାନେ ଖୁସିରେ ହିଁ ରହିବେ। ସମ୍ଭାବନା, ସ୍ୱାର୍ଥପର ସମ୍ଭାବନା, ଯାହା ମରଣ ମୁଁ ଚାହୁଁଥିଲି ସେଭଳି ଦେବତା ଆଜି ମୃତ୍ୟୁ ମୁହଁରେ ଲଢ଼େଇ କରି ମୋତେ ବଞ୍ଚେଇଲେ। ମା, ସେଦିନ ବାସର ଘରେ ମୋ ହାତରୁ ଶଙ୍କା କୋଲି ଦେଇଥିଲି, ମଥାରୁ ସିନ୍ଦୁର ପୋଛି ଦେଇଥିଲି, ଆଜି ମୋ ସ୍ୱାମୀ ସେଇ ଭୁଲ ପାଇଁ ମରଣ ମୁହଁରେ ପଡ଼ିଛନ୍ତି। ମା ପ୍ଲିଜ୍, ମୋ ସ୍ୱାମୀକୁ ବଞ୍ଚାଇବା ପାଇଁ ମୋତେ ଟିକେ ସିନ୍ଦୁର ଦିଅନ୍ତୁ, ମା ମୋତେ ଦେବଠୁ ଶଙ୍ଖା ଦିଅନ୍ତୁ, ଦିଅନ୍ତୁ ମା, ଦିଅନ୍ତୁ।